आज आम त्रिभुजर क्षेत्रफल सह संबंधित किसी आकर्षण उदाहरण देखा दर्शाई त्रिभुज एक्स वाई जेड र क्षेत्रफल अर्थात एरिया बाहर कर दर्शाई बा, स्थूलकोणी त्रिभुज अर्थात अब्ट्यूस एंगल ट्राएंगल त्रिभुज एक्स वाई जेड रे रेखाखंड अर्थात लाइन सेगमेंट XO, ओ शीर्ष एक्स रो विपरीत बाहु अर्थात अपोजिट साइड्स YZ जेड उपरे लंब अर्थात परपेंडिकुलर अटे जदि आम वाई जेड को त्रिभुज आधार ओ एक्स को उच्चता मानिबा जेउठारे एक्स ओ समान दुई दशमिक आठ सेंटीमीटर एवं YZ समान चार दशमिक छ सेंटीमीटर अटे तेबे त्रिभुज एक्स रो क्षेत्रफल हेबो समान एक विभक्त दुई गुणन आधार गुणन उच्चता समान एक ए विभक्त दुई गुणन वाइजेड गुणन एक्सओ अर्थात् यहाँ समाधान कले आमको त्रिभुज एक्स वाइजेड र क्षेत्रफल प्राप्त हो दशमिक चार चार स्क्वे सेन्टिमिटर यहाँ आम अन्य उपय समाधान त्रिभुज एक्स वाइजेड रे रेखाखण्ड वाइडब्ल्यु বাহু এক্স জেড উপরে লম্ব অঙ্কন হয়েছি যদি আমি ত্রিভুজ এক্স ওয়াই জেড রে বাহু এক্স জেড কু আধার এবং লম্বাই ডবল কু উচ্চতা মানবা তে ত্রিভুজ এক্স ওয়াইজেড রেত্রফল হিভক্ত দুই গুণন এক্স জেড গুণন ওয়াই ডবলু অর্থাৎ ত্রিভুজ এক্স ওয়াই জেড্র ক্ষেত্রফল হচ্ছে ছ দশমিক চারি চারি স্কোয়ার সেন্টিমিটার। ଏଠାରେ ଆମେ ଦୁଇଟିଯାକ ପରିସ୍ଥିତିରେ ବିଭିନ୍ନ ବାହୁକୁ ଆଧାର ଭାବରେ ବିବେଚନା କରିଛୁ ଏବଂ ଏହାର ଅନୁରୂପ ଲମ୍ବକୁ ଉଚ୍ଚତା ମାନି ସେଗୁଡ଼ିକର କ୍ଷେତ୍ରଫଳ ପାଇଛୁ ଏହି ଦୁଇଟିଯାକ ପରିସ୍ଥିତିରେ ଆମେ ସମାନ କ୍ଷେତ୍ରଫଳ ପ୍ରାପ୍ତ କରିଛୁ ଏହାର କାରଣ କ'ଣ ତୁମେ କହିପାରିବ ଭଲକି ଚିନ୍ତା କରସ ମୁଁ କହୁଛି ଏହାର କାରଣ ହେଉଛି ଉଭୟ କ୍ଷେତ୍ରରେ ଆମେ ସମାନ ତ୍ରିଭୁଜ ନେଇଛୁ କ୍ଷେତ୍ରଫଳ ପ୍ରାପ୍ତ କରିବା ପାଇଁ ଯଦି ଆମେ ତ୍ରିଭୁଜର ଯେକୌଣସି ବାହୁକୁ ଆଧାର ଏବଂ ଏହାର ଅନୁରୂପ ଲମ୍ବକୁ ଉଚ୍ଚତା ବୋଲି ମାନିନେବା ତେବେ ଏହାଦ୍ୱାରା ତ୍ରିଭୁଜର କ୍ଷେତ୍ରଫଳରେ କୌଣସି ପରିବର୍ତ୍ତନ ହେବ ନାହିଁ ସେଥିପାଇଁ ଏହି ତ୍ରିଭୁଜର କ୍ଷେତ୍ରଫଳ ଉଭୟ ପରିସ୍ଥିତିରେ ସମାନ ଅଟେ ସେଥିପାଇଁ ତ୍ରିଭୁଜର ଯେକୌଣସି ଗୋଟିଏ ବାହୁ ଦୈର୍ଘ ଏବଂ ଏହାର ଅନୁରୂପ ଉଚ୍ଚତା ସାହାଯ୍ୟରେ ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବା ଏଥିପାଇଁ ସମସ୍ତ ବାହୁର ଦୈର୍ଘ ଜାଣିଥିବା ଆବଶ୍ୟକ ନୁହେଁ ପରବର୍ତ୍ତୀ ଉଦାହରଣ ନିମ୍ନରେ ଦର୍ଶାଯାଇଥିବା ତ୍ରିଭୁଜ ଏ ଟି ବିର କ୍ଷେତ୍ରଫଳ ତିରିଶ ସ୍କ୍ୱାର ସେଣ୍ଟିମିଟର ଓ ତ୍ରିଭୁଜ ଏ ଡିସିର କ୍ଷେତ୍ରଫଳ ଚଉବନ ସ୍କୋୟାର ସେଣ୍ଟିମିଟର ଅଟେ ରେଖାଖଣ୍ଡ ଏ ଡି ବିସି ଉପରେ ଲମ୍ବ ଅଟେ ଯଦି ବି ଟି ସମାନ ପାଞ୍ଚ ସେଣ୍ଟିମିଟର ହୁଏ ତେବେ ରେଖାଖଣ୍ଡ ଏ ଡି ও রেখাখণ্ড ডিসি সি দৈর্ঘ্য বাহার কর আমাকু ত্রিভুজ এডিবি র ক্ষেত্রফল তিরিশ স্কোয়ার সেটিমিটর ও ত্রিভুজ এ ডি ক্ষেত্রফল রেত্রফল চৌবন স্কোয়ার সেটিমিটর দিয়ে যাই দুইটি ত্রিভুজরে এডি গোটি সাধারণ বাহু অর্থাৎ কমন অটে আমি জাছু যে ত্রিভুজর ক্ষেত্রফল সমান এক বিভক্ত দুই গুণন আধার গুণন উচ্চতা অটে এইপরি আমি ত্রিভুজর

ଅର୍ଥାତ୍ ରାଇଟ୍ ଆଙ୍ଗଲ୍ ଟ୍ରାଏଙ୍ଗଲ ଅଟେ ସମକଣି ତ୍ରିଭୁଜରେ ଆମେ ପରସ୍ପର ଉପରେ ଥିବା ଲମ୍ବ ମଧ୍ୟରୁ ଯେକୌଣସି ଗୋଟିଏ ବାହୁକୁ ଆଧାର ଓ ଅନ୍ୟ ବାହୁକୁ ଉଚ୍ଚତା ବୋଲି କହିପାରିବା ଏଠାରେ ଆମେ ବି ଡି ବାହୁକୁ ଆଧାର ଏବଂ ଏ ଡି ବାହୁକୁ ଉଚ୍ଚତା ବୋଲି ମାନିବା ଏହିପରି ଆମେ ଲେଖିପାରିବା ତ୍ରିଭୁଜ ଏ ଡିବିର କ୍ଷେତ୍ରଫଳ ସମାନ ଏକ ବିଭକ୍ତ ଦୁଇ ଗୁଣନ ବି ଡି ଗୁଣନ ଏ ଡି ଆମକୁ କ୍ଷେତ୍ରଫଳ ଦିଆଯାଇଛି ଏବଂ ବିଡିର ଦୈର୍ଘ ଦିଆଯାଇଛି ତେଣୁ ଆମେ ଏ ଡିର ଦୈର୍ଘ୍ୟ ବାହାର କରିପାରିବା ଏଥିପାଇଁ ଆମେ ଏହି ସମୀକରଣ ଅର୍ଥାତ୍ ଇକ୍ୱେସନ୍କୁ ବ୍ୟବସ୍ଥିତ କରିବା ଉଭୟ ପକ୍ଷକୁ ଦୁଇ ଦ୍ୱାରା ଗୁଣନ କରି ଏହାକୁ ବି ଡି ଦ୍ୱାରା ବିଭାଜିତ କଲେ ଆମକୁ ପ୍ରାପ୍ତ ହେବ ତ୍ରିଭୁଜ ଏଡି ବିର କ୍ଷେତ୍ରଫଳ ଗୁଣନ ଦୁଇ ବିଭକ୍ତ ବି ଡି ସମାନ ଏ ଡି এতিয়া আমি এইপৰি লিখি পাৰিবা এডিমান ত্ৰিভুজ ই ক্ষেত্ৰফল গুণন দুই বিভক্ত বিড যিহেতু ত্ৰিভুজ ইডিবি ৰ ক্ষেত্ৰফল তিকয়াৰ চেণ্টিমিটৰ বিডি ৰেখাখণ্ডৰ দৈৰ্ঘ্য পাঁচ চেণ্টিমিটৰ অটে অৰ্থাৎ আমাক এডিমান বাৰ চেণ্টিমিটৰ প্ৰাপ্ত হ'ব এডি ত্ৰিভুজ ই ଏବଂ ତ୍ରିଭୁଜ ଏଡିସିର ସାଧାରଣ ବାହୁ ଅଟେ ଯେହେତୁ ତ୍ରିଭୁଜ ଏଡିସିର ଏଡି ବାହୁ ଓ ଡିସି ବାହୁ ପରସ୍ପର ଉପରେ ଲମ୍ବ ହୋଇଅଛି ତେଣୁ ଆମେ କହିପାରିବା ଯେ ତ୍ରିଭୁଜ ଏ ଡିସି ମଧ୍ୟ ଏକ ସମକୋଣୀ ତ୍ରିଭୁଜ ଅଟେ ଏଠାରେ ମଧ୍ୟ ଆମେ ଏଡି ଓ ଡିସି ବାହୁ ମଧ୍ୟରୁ କୌଣସି ଗୋଟିଏକୁ ଆଧାର ଏବଂ ଅନ୍ୟଟିକୁ ଉଚ୍ଚତା ବୋଲି କହିପାରିବା ଆସ ତ୍ରିଭୁଜ ଏ ଡିସିରେ ଡିସି ବାହୁକୁ ଆଧାର ଏବଂ ଏ ଡି ବାହୁକୁ উচ্চতা ভাবে নেওয়া আমি লেখিপার ত্রিভুজ ইডি রেত্রফল বিভক্ত দুই গুণন ডি সি গুণন ইডি সে ত্রিভুজ ইডি রেত্রফল গুণন দুই বিভক্ত এডি এই উপায় ডি সান সেন্টিমিটার প্রাপ্ত হব আজ আমি ତ୍ରିଭୁଜର କ୍ଷେତ୍ରଫଳ ସହ ସମ୍ବନ୍ଧିତ କିଛି ଆକର୍ଷଣୀୟ ଉଦାହରଣ ଦେଖିଲେ ପରବର୍ତ୍ତୀ ଭିଡ଼ିଓରେ ଏଗୁଡ଼ିକ ସହ ସମ୍ବନ୍ଧିତ କିଛି ଭୁଲ ଧାରଣା ଗୁଡ଼ିକୁ ଜାଣିବା